ଅନାବାଦୀ ଖାତାରୁ ଫର୍ଜରୀ କାଗଜାତ ଦ୍ୱାରା ସମ୍ପତ୍ତି ହଡ଼ପ ହେବା ସମ୍ବନ୍ଧରେ କୃଷ୍ଣପ୍ରସାଦ ଥାନା ଅନ୍ତର୍ଗତ ଜେନାପୁର ଗ୍ରାମର ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଜେନାପୁର ଗ୍ରାମର କିଛି ଜମିକୁ ଉକ୍ତ ଗ୍ରାମର ଚରଣ ବେହେରା, ନାରାୟଣ ବେହେରା, କୃଷ୍ଣଚନ୍ଦ୍ର ବେହେରା, ବିଦ୍ୟାଧର ବରାଳ ମିଶି ଫର୍ଜରୀ କାଗଜପତ୍ର କରି ପ୍ରଶାସନିକ ଅଧିକାରୀଙ୍କୁ କରଗତ କରି ନିଜ ନାମରେ ସ୍ଥିତିବାନ ସତ୍ତ୍ୱରେ କରାଇ ନେଇଛନ୍ତି। ତହସିଲଦାରଙ୍କ ବ୍ୟକ୍ତିଗତ ଦସ୍ତଖତ ଉପରେ ଡିମାର୍କେସନ କରିବାର କୌଣସି ଆଇନଗତ ବ୍ୟବସ୍ଥା ନଥିଲେ ମଧ୍ୟ ଏହା ଉପରେ ବର୍ତ୍ତମାନ ତହସିଲଦାରଙ୍କ ଦ୍ୱାରା ଡିମାର୍କେସନ ଦାଖଲ ହୋଇଅଛି। ଏହାକୁ ଦାବି କରି ଆଜି ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସାର୍, ବର୍ତ୍ତମାନ ଆମର ସେଠି ଜେନାପୁର ମୌଜାରେ ପ୍ରସନ୍ନ ସାହୁ ସାର୍ ଭୋଗ ଦଖଲ କରି 35 ବଛର ଜମି ଜାଗା ଦଖଲ କରିଅଛି। ତାଙ୍କ ଜାଗାକୁ ସାର୍ ଜମି ହଡ଼ପ କରିକି ଚରଣ ବେହେରା, ନାରାୟଣ ବେହେରା, କୃଷ୍ଣଚନ୍ଦ୍ର ବେହେରା, ତାଙ୍କ ପିତା ଭରତ ବେହେରା ସେ ଚଞ୍ଚକତା କରି ଦଖଲ ନେଇକରି ସେ ବର୍ତ୍ତମାନ ଚେଷ୍ଟା କରୁଛି ତାକୁ ସେଠୁ ଉଠେଇ କିଣିବା ପାଇଁ। ସେ ଜାଗା ବିକ୍ରି କରିକି ବର୍ତ୍ତମାନ ସେଠି ଚାହୁଁଛି ଏମାନେ ଉଠେଇ ତିନିଥର ସେ ଡିମାକ୍ସନ କଲାଣି। ଡିମାକ୍ସନ କରିକି ବର୍ତ୍ତମାନ ଚାହୁଁଛି ସେ ବର୍ତ୍ତମାନ ଏଠୁ ସେ ଡିମାକ୍ସନ କରିବ, ତାଙ୍କୁ ସେ ଏଠୁ ବିତାଡ଼ିତ କରିବ, ସେ ଜାଗା ସେଠି ଜମି ବିକ୍ରି କରିବ। କିନ୍ତୁ ଇଏ ପୁରୁଷ ଧରିକି ଦଖଲ ସେଠି ଅଛନ୍ତି। ଏ ବିଷୟ ତାହେଲେ ସିଏ ଯେତେବେଳେ ବିକିବାକୁ ଚାହିଁଲେ ଆମେ ସେତେବେଳେ ବର୍ତ୍ତମାନ ଯେତେବେଳେ ଆମେ ସବୁ ଜାଣିଲୁ, ନହେଲେ ଆମେ ଜାଣିନଥିଲୁ ସେ ପଟା କରି ନେଇଛନ୍ତି ବୋଲି। ଏଭଳି ସବୁ ସବୁ ସେ ଅଞ୍ଚଳ ଭିତରେ ସେମିତି ଚାଲିଛି। ସବୁଆଡ଼େ ସବୁ ସେ ଅଞ୍ଚଳ ଭିତରେ ଗୋପୀନାଥପୁର ଜେନାପୁର ମୌଜା ସବୁଆଡ଼େ ସେ ଏଭଳି ଚାଲିଛି। ଜଣେ ଲୋକ ଦଖଲ ଥିବ ଆଉ ଜଣେ ତାକୁ ପଟା କରି ତାକୁ ନେଇଯାଉଛି। ଚଞ୍ଚକତା ସାର କରିକି ସେମାନେ ନେଇଛନ୍ତି ଆଉ କ'ଣ। ଗରିବ ଲୋକମାନେ ହତାଶ ହେଉଛନ୍ତି, ଥାନା ପାଣି ହେଉଛନ୍ତି, ଯିବା ଆସିବା ମାନେ ହଇରାଣ ହେଉଛନ୍ତି। ସେମାନେ ପଇସାଶାଳୀ ପ୍ରଭାବଶାଳୀ ଲୋକ ସାର୍, ଆମେ ଯିବା ଆସି ଯିବା ଜିଲ୍ଲାପାଳଙ୍କୁ ଅବଗତ କରିବା ପାଇଁ ଆମେ ଆଜି ସାର୍ ଗୀବାଂଶୁ ଆସିବା। ଆମେ ପରିବର୍ତ୍ତନ ଆମର ସାର୍ ଆନ୍ଦୋଳନ କରିବୁ, ବିରାଟ ସମସ୍ୟା ସୃଷ୍ଟି ହେବ। ତେଣୁ ସରକାରଙ୍କ ପକ୍ଷରୁ ଯେଉଁ ଭୁଲ ବଶତଃ ସ୍ଥିତିବାନ ପଟ୍ଟାକୁ ଅନ୍ୟ ଲୋକ ନାମରେ କରାଯାଇଛି ତାହାକୁ ସଂଶୋଧନ କରାଯିବା ଦରକାର ବୋଲି ଜିଲ୍ଲାପାଳଙ୍କୁ କୁହାଯାଇଥିଲା ଏବଂ ଏହା ଉପରେ ଜିଲ୍ଲାପାଳ ନଜର ଦେଇ ସଂଶୋଧନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ।